ଘରେ ବସି ରୋଜଗାରର ଲୋଭ, ଅଧିକ ଟଙ୍କା ରୋଜଗାର ଇଚ୍ଛା ଆଉ ଶେଷରେ ଠକେଇର ଶିକାର। ଲୋଭ ଦେଖାଇ ଠକ ଠକି ନେଉଛନ୍ତି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ଲୋକେ। ଲୋକଙ୍କ ମୋବାଇଲକୁ ଆସୁଛି ଫୋନ ଓ ମେସେଜ ଏବଂ ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଯାଉଛି। କୁହାଯାଉଛି ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି ଆପଣ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ କେବଳ ଭିଡ଼ିଓ ଦେଖିବା ସହ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏପରି ଲୋଭ ଦେଖାଇ ହ୍ୱାଟ୍ସଆପ୍କୁ ମେସେଜ ପଠାଇବା ସହିତ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ସାଇବର ଠକ, ଆଉ ଏପରି ଲୋଭର ବଶବର୍ତ୍ତୀ ହୋଇଯାଉଛନ୍ତି ଅନେକ ଲୋକ। ଆଉ ଠକ ଠକି ନେଉଛି ଲକ୍ଷ ଲକ୍ଷ ଟଙ୍କା। ଗତ ଦୁଇ ଦିନ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାରେ ଏପରି ପାଞ୍ଚଟି ମାମଲା ରୁଜୁ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ ଏପରି ଢଙ୍ଗରେ କୋଟି କୋଟି ଟଙ୍କା ଠକି ସାରିଲେଣି ସାଇବର ଠକ। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍।